ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇ ଘରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏବେ ତ ଦୁର୍ଗା ପୂଜା ଆସିଗଲା। ଦୁର୍ଗା ପୂଜାରେ ଅଷ୍ଟମୀ ଦିନ ଆପଣମାନେ ଗୋଟେ ନିରାମିଷ ତରକାରୀ ତ ଖାଇବେ। ସେଇ ନିରାମିଷ ବ୍ରେକଫାଷ୍ଟ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇ ଆସିଛି। ସେଟା ହେଉଛି ହିଙ୍ଗର କଚୁରୀ ଆଉ ସୋୟାବିନ୍ ଆଳୁର ତରକାରୀ। ସୋୟାବିନ୍ ତ ନେଇଗଲି, ସେଇ ସୋୟାବିନ୍କୁ ଅଧଘଣ୍ଟେ ପାଇଁ ଭଲକିନା ପାଣି ଦେଇ ଭିଜେଇ ଦେଲି। ସୋୟାବିନ୍ଟା 2ରୁ 3 ଥର ଭଲକିନା ଧୋଇ ଦେଇଛି, ତାପରେ ପାଣି ଦେଇ ଅଧଘଣ୍ଟେ ପାଇଁ ଭିଜେଇ ଦେଲି। ଚାଲନ୍ତୁ, ତାପରେ ନେକ୍ସଟ ଷ୍ଟେପ୍ଟା ଦେଖିନେବା। ଏଇ ସୋୟାବିନ୍ ଭିଜୁଥାଉ, ଏପଟ ଆଡ଼େ କ'ଣ କଲି? ଗୋଟେ ପାତ୍ର ନେଇଗଲି, 2 କପ୍ ମଇଦା ଆଉ 2 କପ୍ ଅଟା ନେଇ ସ୍ୱାଦ ଅନୁସାରେ ଲୁଣ, ଚିନି ଆଉ ତେଲ ଦେଇ ଭଲକିନା ମଇଦା ଗୁଡ଼ାକୁ ହାତରେ ଦଳିଦେଲି। ଆପଣମାନେ ଦେଖିବେ, ଯେତେବେଳେ ଅଟା ଆଉ ମଇଦାର ମିଶ୍ରଣଟା ଭଲକିନା ମିଶାଇବେ, ହାତରେ ଗୋଟେ ପୁରା ମୁଠା ହେଇଯାଉଛି। ମୁଠା ହେଇଯାଉଥିବା ପରେ ଜାଣିପାରିବେ ଯେ ଏବେ ପୁରୀ ପାଇଁ ବହୁତ ବଢ଼ିଆ ହେବ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲକିନା ଅଟା ଦଳାଟାକୁ ଦଳି ନେବା। ଦେଖିବେ, ଏଇ ଅଟା ଦଳାଟା ଦଳି ସାରିଲା ପରେ ବହୁତ ସ୍ମୁଥ୍ ହେଇ। ଏବେ କ'ଣ କରିବି? ଆ ଉପରେ ଗୋଟେ ଚାମଚ ତେଲ ଦେଇ ଭଲକିନା ମାଖିଦେବି। ଭଲକିନା ଚାରିଆଡ଼େ ତେଲଟାକୁ ପୁରା ମାଖି ଦେଇ ସାରିଲା ପରେ ଗୋଟେ ଭିଜା କପଡ଼ାରେ ଏଇ ଅଟା ଦଳାଟାକୁ ରଖିଦେବା ଆଉ ଘଣ୍ଟେ ପାଇଁ। ଘଣ୍ଟେ ପାଇଁ ରଖି ସାରିଲା ପରେ ଦେଖିବେ, ବହୁତ ସୁନ୍ଦର ପୁରୀ ହେବ। ଏବେ ତରକାରୀ ପାଇଁ ନେଇଯାଇ ଗୋଟେ ଛୋଟ ଗ୍ରାଇଣ୍ଡରଟା ନେଇଗଲି। ସେଟାରେ ଗୋଟେ ଚାମଚ ଜିରା, ଲଙ୍କା, ଅଦା ଆଉ ଟମାଟୋ ଦେଇ ଭଲକିନା ପେଷ୍ଟ କରି ନେଇଛି। ଏ ପେଷ୍ଟଟା ସାଇଡ଼ରେ ରଖିଦେଲି। ଏବେ ଯେ କଚୁରୀଟା ବନେଇବି, ହିଙ୍ଗ କଚୁରୀଟା, ସେଇଟା ପାଇଁ ପ୍ରିପାରେସନ୍ କରିନେଇ କଢ଼ାଟା ଗରମ କରିକି ରଖିଥିଲି ଆଉ ସେଟାରେ 2 ଚାମଚ ତେଲ ଦେଲି। ତେଲ ଉପରେ ବେଶିକିନା ଟିକେ ହିଙ୍ଗ ଦେଇଦେଲି। ଦେଇ ସାରିଲା ପରେ ସାତୁ ବୁଟର ଯେ ଛତୁଟା ହୁଏ, ସେଇ ପାଉଡ଼ରଟା ଦେଇଦେଲି। ପାଉଡ଼ରଟାକୁ ତେଲରେ ଭଲକିନା ଭାଜିଲି। ଭାଜି ସାରିଲା ପରେ ଯେତେବେଳେ ତାର ବାସ୍ନା ଆସିଲା, ସେତେବେଳେ ଅଳ୍ପ ଅଳ୍ପ ପାଣି ଦେଇ ଟିକେ ବହୁତ ସୁନ୍ଦର ଗୋଟେ ମିଶ୍ରଣ ବନେଇ ନେଇଛି। ଦେଖନ୍ତୁ କି ସୁନ୍ଦର ହେଇଛି ମିଶ୍ରଣଟା। ଏବେ ଆକୁ ଥଣ୍ଡା କରିବା ପାଇଁ ରଖିଦେଇ ଏବେ କ'ଣ କରିବି? ସୋୟାବିନ୍ର ତରକାରୀଟା ବନେଇ ଦିଏ। କଢ଼ାଟା ଗରମ କରିକି ରଖିଥିଲି, ସେଟା 2ରୁ 3 ଚାମଚ ଟିକେ ସୋରିଷ ତେଲ ନେଇଗଲି। ସେଟାରେ କ'ଣ କଲି? ଆଳୁ ଭାଜି ନେଲି। ଆଳୁ ଉପରେ ଟିକେ ଲୁଣ ହଳଦୀ ଦେଇ ଭଲକିନା ଆଳୁ ଗୁଡ଼ାକୁ ଭାଜି ନେଉଛି। ଦେଖନ୍ତୁ କି ସୁନ୍ଦର ଭଜା ଭଜା ହେଇଯାଇଛି। ଏବେ ଦେଇଦେଲି ସୋୟାବିନ୍। ସୋୟାବିନ୍କୁ ବି ଆଳୁ ସହିତ ଭଲକିନା ଭାଜିବି। ଏଇ ସୋୟାବିନ୍କି ବେଶୀ ଭିଜେଇବା ଦରକାର ହୁଏ। ଅଧଘଣ୍ଟେ ଭିଜେଇଲେ ହିଁ ଆପଣମାନେ ଦେଖିନେବେ, ସୋୟାବିନ୍ଟା ବହୁତ ଟେଷ୍ଟି ହେବ, ତରକାରୀ ବହୁତ ବଢ଼ିଆ ଲାଗିବ। ଆଳୁ ସୋୟାବିନ୍ ତ ଭାଜି ହେଇଛି। ଏବେ କ'ଣ କଲି? କଢ଼ାରେ ତେଲ ନେଇ ନେଲି, ସେଟାରେ ହିଙ୍ଗ ଦେଲି, ଜିରା ଦେଲି ଆଉ କଳା ଜିରା ଦେଇଦେଲି। ଟିକେ ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲକିନା ଗରମ ତେଲରେ ଫୁଟେଇ ଦେଲି। ଏବେ ଯେ ପେଷ୍ଟଟା କରିକି ରଖିଥିଲି, ଅଦାର ପେଷ୍ଟ ଟମାଟୋ ସହିତ, ତାକୁ ଦେଇଦେଲି। ଦେଇକି ଭଲକିନା ତେଲ ସହିତ ଭଲକିନା କ'ଣ କଲି? କଷିଲି। କଷି ସାରିଲା ପରେ ତେଲ ଯେତେବେଳେ ବାହାରି ଆସିଲା, ସେତେବେଳେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲଙ୍କା ଆଉ ଲୁଣ ଦେଇ ଭଲକିନା କଷିଲି। ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲକିନା କଷିଲି ମିଡ଼ିୟମ୍ ଫ୍ଲେମ୍ରେ। ତାର ତେଲ ବାହାରିଗଲା ପରେ ଅଳ୍ପ ଟିକେ ପାଣି ଦେଲି। ଦେଖୁଛନ୍ତି ତ ତରକାରୀଟା କେମିତି ଲାଲ ହେଇଯାଇଛି। ବେଶୀ କିଛି ମସଲା ନାହିଁ, କିନ୍ତୁ ଅଳ୍ପ ମସଲାରେ ତରକାରୀଟା ବହୁତ ସୁନ୍ଦର ହେଇଛି। ଦେଖିବା ପାଇଁ ଯେତେ ସୁନ୍ଦର ହେଇଛି, ମୋ ସେଣ୍ଟଟା ବହୁତ ବଢ଼ିଆ ଆସୁଛି। ଏବେ ସେଇ ସୋୟାବିନ୍ ଆଉ ଆଳୁର ଭଜାଟା ଦେଇଦେଲି। ଭାଜିଥିବା ସୋୟାବିନ୍ ଆଉ ଆଳୁକୁ ରଖିଥିଲି, ତାକୁ ଦେଇ ଦେଇ ଗରମ ପାଣି ଦେଇ ଦେଇଛି। ଗରମ ପାଣି ଦେଇ ଭଲକିନା ଆକୁ ଫୁଟେଇବି। ପୁରା ସୋୟାବିନ୍ ଆଳୁ ପାଣି ଟାଣି ନେବ ଆଉ ଦେଖିବେ, ବହୁତ ବଢ଼ିଆ ହେବ ଏଇ ସୋୟାବିନ୍ ଆଳୁର ତରକାରୀଟା। ଏବେ ଟିକେ କଭର୍ କରି ନେଇଛି। ସୋୟାବିନ୍ ଆଳୁ ତ ପୁରା ହେଇଯାଇଛି। 2ରୁ 3 ମିନିଟ୍ ପରେ ଦେଖିବେ ଆପଣମାନେ, ସୋୟାବିନ୍ ଆଳୁଟା କି ସୁନ୍ଦର ଦେଖାଯାଉଛି। ମୁଁ ଏବେ କ'ଣ କଲି? ଟିକେ କଞ୍ଚା ଲଙ୍କା ଦେଇଦେଲି ଆଉ ଗରମ ମସଲା ଦେଇ ଢାଙ୍କିକି ରଖିଦେବି, ପୁରା ସେଣ୍ଟଟା ଯେମିତି ତରକାରୀ ଭିତରେ ପଶିଯିବ। ଏବେ ହେଇଯାଇଛି ମୋର ସୋୟାବିନ୍ ଆଳୁର ନିରାମିଷ ତରକାରୀଟା। ଏବେ ଚାଲନ୍ତୁ ପୁରୀ ପାଖକୁ ଚାଲିଯିବା। ଏଇ ଯେ ହିଙ୍ଗର କଚୁରୀଟା କେମିତି ବନଉଛି, ଆପଣମାନଙ୍କ ସହିତ ସେୟାର କରିନେଇ ଆଉ ଥରେ। ଏବେ ଦେଖନ୍ତୁ, ଡୋଟା କି ସୁନ୍ଦର ନରମ ହେଇଯାଇଛି। ସେ କନା ଦେଇକି ରଖିଥିଲି, ଭିଜା କନା ଦେଇକି। ଏବେ ଏଇ ଡୋରେ ସୁନ୍ଦର ଛୋଟ ଛୋଟ କରି ଲେଚି କରି ନେବା। ଛତୁର ତ ସେ ମିଶ୍ରଣଟା ରଖିଥିଲି, ବୁଟ ଛତୁର, ତାକୁ କ'ଣ କଲି? ଭଲକିନା ହାତରେ ମେସ୍ କରିନେଲି, ପାଉଡ଼ର କରି ନେଇଛି। ଏବେ ସୁନ୍ଦର କିନା ପୁରୀ ଭିତରେ ଦେଇଦେବା। ଦେଖନ୍ତୁ, ହାତରେ ମୁଁ ବହୁତ ସୁନ୍ଦର ଗୋଲ କରିନେଲି। ତା ଭିତରେ ସେଇ ଛତୁର ଫିଲିଂଟା ଭିତରେ ପୂରେଇ ଦେଇ ଏବେ ବେଲି ନେବା। ଖୁବ୍ ସୁନ୍ଦର କିନା ସ୍ମୁଥ୍ ହାତରେ କରିବେ, ଦେଖିବେ ବହୁତ ବଢ଼ିଆ ହେବ, ଫାଟିବନି କି ବାହାରିବନି। ମୁଁ ବହୁତ ବଢ଼ିଆ କିନା ଆପଣମାନଙ୍କୁ ଦେଖେଇଦେବି ଏଇ କଚୁରୀଟା କେମିତି ବନଉଛି। ଛତୁର କଚୁରୀଟା ହେଇଯାଇଛି। ଏବେ ଚାଲନ୍ତୁ ଆକୁ ବେଲି ଦେବା। କି ସୁନ୍ଦର କିନା ମୁଁ ଗୋଟେ ପରେ ଗୋଟେ ସବୁ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖୁବ୍ ସୁନ୍ଦର ପୁରା ଗୋଲ ହେଇଯାଇଛି। ଏବେ ବେଲି ଦେବି। ଦେଖିବେ, ବେଲିଲା ବେଳେ ବି ଏ କଚୁରୀ କିନ୍ତୁ ଫାଟିବନି। ଟିକେ ତେଲ ଦେଇ ଭଲକିନା ବେଲନା ବାଡ଼ିରେ ଆପଣମାନେ ଅଳ୍ପ ଅଳ୍ପ ପ୍ରେସ୍ରେ ବେଲି ଦେବେ। ମୁଁ ବହୁତ ସୁନ୍ଦର ବେଲିଛି, ଯେଟା ମାନେ ତେଲରେ ଟିକେ ବି ଫାଟିବନି କି ବାହାରିବନି ଛତୁର ମିଶ୍ରଣଟା। ଚାଲନ୍ତୁ, ଏବେ ତେଲଟା ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଗରମ ହେଇଯାଇଛି। ଏବେ ଏଇ ପୁରୀ ଗୁଡ଼ା ଆମେ ଛାଙ୍କି ନେଇ ଖାଇବା ପାଇଁ ଯେମିତି ଟେଷ୍ଟି, ଦେଖିବା ପାଇଁ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଏବେ। ତେଲରେ ଦେବା ମାତ୍ର ହିଁ ପୁରୀ ଗୁଡ଼ା କେମିତି ଫୁଲି ଯାଉଛି। ପୁରାପୁରି ସତୁର କଚୁରୀ ପୁରା ପରଫେକ୍ଟ ହେଇଛି। ଆମର ଏଠି ଗୋଟେ ଦୋକାନ ଅଛି, ସତୁର କଚୁରୀ ଆଉ ଆଳୁ ତରକାରୀର ପୁରା ଫେମସ୍। ସକାଳେ ହେଲେ ଆମେମାନେ ଛୁଟି ଦିନରେ ସେଇଠି ଯାଇ ଖାଇବା ପାଇଁ ଭାବିଲି, ଏଥର ପୁଅକୁ ଆଉ ସେଠି ଖାଇତେ ନ ଦେଇ ମୁଁ ନିଜେ ହିଁ ଘର ବନେଇ ନେଇ। ସେଇଥିପାଇଁ ଗରମ ଗରମ ଏଇ କଚୁରୀ ବନେଇଦେଲି, ସତୁର କଚୁରୀ ଆଉ ସୋୟାବିନ୍ ଆଳୁ ତରକାରୀ। ଆଉ ଗୋଟେ ଜିନିଷ ବି ବନେଇକି ରଖିଛି ନବରାତ୍ରି ପାଇଁ ଆଉ ଦୁର୍ଗାଷ୍ଟମୀ ପାଇଁ। ମୁଁ ବହୁତ ବଢ଼ିଆ ଏଇ ରେସିପିଟା ନେଇ ଆସିଛି, ଯେଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଆପଣମାନେ ବି ଏଟା ଟ୍ରାଏ କରିବେ ଆପଣମାନଙ୍କ ଘରେ ଖାଇବା ପାଇଁ। ଅଷ୍ଟମୀ ଦିନ ଏଇ ରେସିପିଟା ବନେଇ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ ଆଉ ଆପଣମାନଙ୍କ ଫ୍ୟାମିଲି ବି ବହୁତ ଖୁସି ହେଇଯିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ତା ସହିତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ଆଉ ଶାରଦୀୟ ଦୁର୍ଗା ପୂଜା ପାଇଁ ଅଭିନନ୍ଦନ।